ମାଲ ଚିକିଟି ଗ୍ରାମରେ ଦେଖ ବକ୍ସି ବଜାର ମାଲ ଚିକିଟି ଗ୍ରାମରେ ଦେଖ ବକ୍ସି ବଜାର ମାଲ ନୂଆ ସାହି ମଧ୍ୟରେ ତୁ କରିଛୁ ଘର ମାଲ କେତେ କେତେ ଭକ୍ତ ତୋର ଅଛନ୍ତି ରହି ସେଠାରେ ପୂଜା ମାଲ ଯେ କରନ୍ତି ନାହିଁ ତୋର ଦାସୀର ନାମ ଦେଖ ଶୁଣି ସାହୁ ଓଟଇ ମୋର ଦାସର ନାମ ଶୁଣିଲି ସାହୁ ଓଟଇ ମାର ବାଲ୍ୟକାଳରୁ ତ ପୂଜା କରୁଛି ଯାଇ ମାଲ ପିତା ମାତା ଗୁରୁଜନ ସବୁକୁ ବନ୍ଦିଲା ମା ତୋହର ଚରଣେ ଯାଇ ସେବା କରିଲା ମାଲ 12 ବର୍ଷ କାଳରୁ କରୁଛି ସେବା ମା ଚିକିଟି ଗ୍ରାମରେ ତୁ ଉଡାଇଲୁ ଧ୍ୱଜା ମାସକୁ 2 ଥର ପ୍ରସନ୍ନ ହଉ ମାଲ ପୂର୍ଣ୍ଣିମା ବୋଲି ଯେ ତାଙ୍କ ନାମ ଯେ ଥାଉ ମାଗ ଅମାବାସ୍ୟା ପୂର୍ଣ୍ଣିମା 2 ଥର ଜାଣ ମାଲ ଅମାବାସ୍ୟା ପୂର୍ଣ୍ଣମୀ 2 ଥର ଜାଣ ଏ 2 ଦିନରେ ପ୍ରସନ୍ନ ଦେବୀ ହଇନ ମାଲ 108 କଣ୍ଟା କୁଲ ତର ବାନ୍ଧିବ ମାଲ 108 ପ୍ରସନ୍ନ ଗୁନ୍ଥା ହୋଇଥିବ ଦେବୀ ନିମର ବୃକ୍ଷ 2ଟି ପୁତା ହୋଇନ ମା ବେଲର କାଠକୁ ଦେଲ ଦେଖ ପକାଇନ ମା ନିମର ବୃକ୍ଷକୁ ଦେବୀ ଦେଲ ପୁତିନ ବେଲ କାଠକୁ ବାବୁ ମେରୁ ଯେ କରିନ ମା କେତେ ଯତନରେ ବାନ୍ଧିବେ ନର ନାରୀ ହୁଳହୁଳି ସହିତରେ ପୁରିବ ଗଗନ ମାଲ 108 କଣ୍ଟାକୁ ବାନ୍ଧୁଥିବେ ଜାଣ ମାଲ 108 କଣ୍ଟାରେ ବନ୍ଧା ହେବ ନେଇ କେତେ ଦେବା ଦେବୀ ମାଲ ଚାହାନ୍ତି ରହି ଅମୁଆ ଗମ୍ଭୀରେ ମା ରହି ନଥିବୁ ତୋର ଭକ୍ତ ଦେହରେ ତୁ ହିଁ ପ୍ରବେଶ ହେବୁ ଅଜ୍ଞାନ ବାଳକ ଭକ୍ତ ତୋହର ପଦ ପଦ କଥନ ଜାଣୁଛି ଓପାର ଅଜ୍ଞାନ ବା ମୋର ଜୁଡୁଛି କର ମା ଦୟା ରଖିଥିବୁ ଲୋକ ମାତା ମୋହର ଅମୁଆ ଗମ୍ଭୀରରୁ ବାହାରି ତୁହି ତୋର 108 କଣ୍ଟାକୁ ପ୍ରବେଶିବୁ ଯାଇ 108 କଣ୍ଟାରେ ମା ତୁ ନାଚୁଥିବୁ ବାନ୍ଧୁଥିବୁ ହଜି ଯାଇଥିଲେ ଜନନୀ ତୁ ଖୋଜି ଆଣୁଛୁ ବାନ୍ଧି ଯାଇଥିଲେ ମା ମନ ପିଟାଉଛୁ ତୋର ମନର